ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome my YouTube channel. ଆଜି ମୋର ଗୋଟେ ପ୍ରଥମ ଥର ପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ବନାଉଛି। ଦେଖିପାରୁଥିବେ, ମୁଁ ଏବେ ଯାଉଛି ଜନାର୍ଦ୍ଦନପୁର। ଜନାର୍ଦ୍ଦନପୁର ଯାଉଛି ଆଉ ବାଟରେ ଆଜି ଟିକେ ଯାଇଥିଲି ସାଲେପୁର ଟିକେ କାମରେ। ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓରେ ଗୋଟେ ପୋଷ୍ଟ କରିବି। ଏଇଟା ବହୁତ ବି ଉତ୍ସାହିତ ଲାଗୁଛି, କାରଣ ସବୁବେଳେ ସର୍ଟ ଭିଡ଼ିଓ ପୋଷ୍ଟ କରେ। ଆଜି ଲଙ୍ଗ୍ ଭିଡ଼ିଓ ଦେଖିବା, ଦେଖିବା ମୋତେ କେତେ ସପୋର୍ଟ ମିଳୁଛି। ଲଙ୍ଗ୍ ଭିଡ଼ିଓ, ସର୍ଟ ଭିଡ଼ିଓ ତ ମିଳେ, ଯାହା ଯେତିକି ସପୋର୍ଟ ମିଳେ, ଲଙ୍ଗ୍ ଭିଡ଼ିଓ ଦେଖାଯାଉ ମିଳୁଛି। ଆଉ ଆଜି ଯାଇଥିଲି ବି ସାଲେପୁର ଟିକେ ବୁଲିବାକୁ, ଟିକେ ମାର୍କେଟ। ଆଉ ଆଇଲି, ଗୋଟାଏ ବେଳେ ଆଇଲି। ଆଉ ପାଗଟା ବି ଆଜି ଟିକେ ଖରା ହେଉଥାଏ, ଟିକେ ଛାଇ ହେଉଥାଏ, ଏମିତି ରହିଲା। କାଲି ଦେଖାଯାଉ। ମୋର ଯେଉଁ ଆକାଉଣ୍ଟ କଥା କହୁଥିଲି, ସେ ଆକାଉଣ୍ଟ ଆଜ୍ଞା କେସ୍ ଗୋଟେ ଓକିଲ ଖୋଜୁଛି। ଓକିଲ ଗୋଟେ ଲୟର୍ ମିଳିଗଲା ପରେ ତାପରେ ମୁଁ କିଛି ଆଗକୁ କିଛି ପ୍ରୋସେସ୍ ଷ୍ଟାର୍ଟ କରିବି। ଆଉ କ'ଣ କରିବା? କିଛି ତ ଆଗକୁ ନ ଷ୍ଟେପ୍ ନ ନେଲେ ପୁଣି ମୁଁ ଫସିଯିବି ନା। କିଛିଟା କରିବାକୁ ଗୋଟେ ଆପଣମାନଙ୍କ ଦ୍ୱାରା ଯଦି କିଛି ହେଲ୍ପ ହେଇପାରୁଛି, କିଛି ଯଦି କମେଣ୍ଟ କରନ୍ତୁ ମୋତେ। ଆଉ ମୁଁ ଭାବୁଛି ଆଜିଠାରୁ ଓଡ଼ିଆରେ ବ୍ଲଗ୍ ନ କରି ହିନ୍ଦୀରେ ବ୍ଲଗ୍ କରିବି। ହିନ୍ଦୀରେ ବ୍ଲଗ୍, କାହିଁକିନା ପ୍ରାୟ ଟୋଟାଲ୍ ଓଡ଼ିଶା ଲୋକ ହିଁ ଦେଖିପାରିବେ ଓଡ଼ିଆ ବ୍ଲଗ୍ କଲେ। ହିନ୍ଦୀର ବ୍ଲଗ୍ କଲେ ହିଁ ସମସ୍ତେ ଦେଖିପାରିବେ। ହଉଛି ହିନ୍ଦୀ ହିଁ, ଆମ ଓଡ଼ିଆ ଲୋକ ବି ହିନ୍ଦୀ ବି ବୁଝିପାରୁଛନ୍ତି, ପ୍ରାୟ ସବୁ କିଛି ବୁଝିପାରୁଛନ୍ତି। କାହିଁକିନା ଫୋନ୍ ଧରିବ ମାନେ ହିନ୍ଦୀ, ଇଂଲିଶ ସବୁ ଜାଣିବା ନିହାତି ଦରକାର। ମୁଁ ଭାବୁଛି ଆଜିଠାରୁ ହିନ୍ଦୀରେ ବ୍ଲଗ୍ କରିବି, କାରଣ ଆପଣମାନେ ନ କହିକି ସେମିତି ବ୍ଲଗ୍ କରେ, କହିବେ କି ନାଇଁ, ପାଗଳଟା କେଉଁଠୁ ପଳେଇ ଆଇଲା, କ'ଣ ଓଡ଼ିଆରେ କରୁଥିଲା, ପୁଣି ହିନ୍ଦୀରେ କଲାଣି, ପୁଣି କ'ଣ କିଛି ଇଏ ହେଉନି। କାହିଁକିନା ଦେଖନ୍ତୁ, ଆପଣମାନଙ୍କୁ ଯଦି ମୁଁ ଓଡ଼ିଆରେ କରିବି, ଖାଲି ମୋ ଓଡ଼ିଶା ଲୋକ ହିଁ ଦେଖିବେ। ଆଉ ହିନ୍ଦୀରେ କଲେ ଟୋଟାଲି ଅଲ୍ ଇଣ୍ଡିଆ ହିଁ ବୁଝିପାରିବେ। ତାପରେ ଯାହା ଯେମିତି ଯେମିତି ସମସ୍ତେ ଯେମିତି ଯେମିତି ବୁଝିପାରିବେ ମୋ କଥାଟା ଆଉ ସମସ୍ତେ ଆଗକୁ ଯାଇପାରିବେ। ସମସ୍ତେ ବଡ଼ ବଡ଼ ବ୍ଲଗର୍ ବି ପ୍ରାୟ ହିନ୍ଦୀରେ ବି କହୁଛନ୍ତି। ମୁଁ ଛୋଟିଆ ପ୍ରୟାସଟା କରିବି। ତାପରେ ଦେଖାଯାଉ ତାପରେ କ'ଣ ହେଉଛି। ଆଉ ଆପଣମାନଙ୍କ ସପୋର୍ଟ ହିଁ ମୋତେ ବହୁତ କିଛି ଆଗକୁ ନେଇପାରିବ। ଆଉ ଆପଣମାନେ ମୋତେ ଏମିତି ଛୋଟ ଛୋଟ ସପୋର୍ଟ କରନ୍ତୁ। ଆଉ ଏମିତି ସପୋର୍ଟ କଲେ ହିଁ ମୁଁ ଆଗକୁ ବଢ଼ିପାରିବି। ମୁଁ ଏଠି ଆଜ୍ଞା ଶନିଙ୍କ ପାଖରେ ଅଛି। ଶନିଙ୍କ ପାଖରେ ଏଇଠି ଠିଆ ହେଇଛି ଟିକେ। ସେ ଗୋଟେ ଭାଇଟା ଦେଖା ହେଇଗଲେ। ସେ କହୁଥିଲେ କି ଆଉ କ'ଣ କରିବା, ଆଉ ଆସୁଛ କେବେ? ମୁଁ ତାଙ୍କୁ କହିଦେଇ ପଳେଇଲେ। ମୁଁ କହିଲି ଯାଉଛି, ଡେରି ହେଲାଣି, ଘରକୁ ପଳେଇ ପୁଣି ଡ୍ୟୁଟି ଯିବି କାଲି। ଆଜି ଘରେ କିଛି କାମ, ଖାଇନି ପିଇନି ପଳେଇ ଯାଇଛି। ଖରାବେଳେ ଟିକେ ବୁଲିବାକୁ ପଳେଇଲେ ନିଶା ଲାଗିଲା। ବୁଲିବା ବୁଲିବା ନିଶା କହିବେନି। ଥରେ ଇଚ୍ଛା ହେଲା ମାନେ ଗାଡ଼ି ଗାଡ଼ି ଯଦି ପାଖରେ ଅଛି ମାନେ ଯୁଆଡ଼େ ଗାଡ଼ି ଗଲେ ସିଆଡ଼େ ଚାଲିଲେ। ଆଉ ସାଙ୍ଗମାନେ ଆଜି ନଥିଲେ, ସେଥିପାଇଁ ମୁଁ ଏକୁଟିଆ ପଳେଇ ଆସିଥିଲି। କହିଲି ଯାଉ ଟିକେ ବୁଲି ଆସି, ଟିକେ ବୁଲି ଆସିବା। ଖରାବେଳେ ଆକ୍ଚୁଆଲି ଇଚ୍ଛା ହୁଏନି, କିନ୍ତୁ ଯେତେବେଳେ ଗାଡ଼ି ପାଖରେ ଥିଲେ ଥିବ ମାନେ ଗାଡ଼ି ଚାଲ, ଷ୍ଟାର୍ଟ କର, ଚାଲ, ମାଡ଼ି ଚାଲ। ଆଉ ଆପଣମାନେ ଏମିତି ସପୋର୍ଟ ଦେଲେ ମୁଁ ହିଁ କିଛି ଆଗକୁ ବଢ଼ିପାରିବି। ଆଉ କ'ଣ କରିବା? ଆଉ ଏମିତି ତ ମୁଁ ଚାହୁଁଛି ଆଗକୁ ବଢ଼ିବା ପାଇଁ। ଆପଣମାନଙ୍କୁ ବି, ଆପଣମାନେ ଯେଉଁମାନେ ବି ମୋତେ ସପୋର୍ଟ କରୁଛନ୍ତି, ମୁଁ ବି ତାଙ୍କୁ ସପୋର୍ଟ କରିବି। ଆପଣମାନେ ସମସ୍ତେ ମୋତେ ସପୋର୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ସପୋର୍ଟ କରିବି। ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଜାଣିପାରୁନି ନା କିଏ ମୋତେ ସବସ୍କ୍ରାଇବ୍ କରୁଛି, କିଏ ମୋ ଲାଇଭ୍ରେ ଆସୁଛି। ଲାଇଭ୍ରେ ଯେଉଁ ଆସୁଛି ଭାଇମାନେ, ଯେଉଁମାନେ ବି ଆସୁଛନ୍ତି ମୋ ଲାଇଭ୍ରେ, ମେସେଜ୍ କରନ୍ତୁ। ଆଉ ମୋତେ ମୁଁ ଜାଣିପାରୁନି ଆପଣମାନେ କିଏ ଆସୁଛନ୍ତି ଲାଇଭ୍ରେ। ମେସେଜ୍ କଲେ ସିନା ମୁଁ ଜାଣିପାରିବି। ଆପଣମାନେ ଯେଉଁ ବି ଆସୁଛନ୍ତି, ମେସେଜ୍ ମୋତେ କରନ୍ତୁ। ଆଉ ଆପଣମାନେ ମୁଁ ବି ସପୋର୍ଟ କରିବି, ସବସ୍କ୍ରାଇବ୍ କରିବି। ଆଉ ଆପଣମାନଙ୍କୁ ବି ଲାଇଭ୍ରେ ବି ମୁଁ ଯିବି। ଯେଉଁମାନେ ଛୋଟ ଛୋଟ ୟୁଟ୍ୟୁବର୍ ବି, ତାଙ୍କୁ ବି ଏମିତି ଇଏ କରିବାଟା ଠିକ୍ ନୁହଁ। ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ସିନା ସମସ୍ତେ ଆଗକୁ ଯାଇପାରିବେ। ଆପଣମାନେ ବି ମୋତେ ସପୋର୍ଟ କରନ୍ତୁ, ମୁଁ ବି ଆପଣମାନଙ୍କୁ ସପୋର୍ଟ କରିବି ଏମିତି। ଆଉ ଭଲ ଏମିତି ଆପଣ ମାନେ କିଏ କେମିତି ଅଛନ୍ତି, ଟିକେ କମେଣ୍ଟରେ ଜଣାଇଦେବେ। ଆଉ ମୁଁ ତ ଲଙ୍ଗ୍ ଭିଡ଼ିଓ କେବେ କରିନି, ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା କରୁଛି। ତଥାପି ଟିକେ ଡର ଡର ଲାଗୁଛି, କାଳେ ଭୁଲ ଭାଲ ହେଇଯିବ। ଭୁଲ ମଣିଷ ମାତ୍ରକେ ଭୁଲ ହୁଏ। ଆଉ ଯାହା ବି ଭୁଲ ଥିବ, ମୋତେ କ୍ଷମା କରିଦେବେ। ଆଉ ନୂଆ ନୂଆ ଭିଡ଼ିଓ ଏମିତି ମୁଁ ଏଥର ଭାବୁଛି ଲଙ୍ଗ୍ ଭିଡ଼ିଓ ମାସକୁ ତିନି ଚାରିଟା ହିଁ ପକାଇବି, କାରଣ ସମସ୍ତେ ସର୍ଟ ଭିଡ଼ିଓ ଦେଖିକି କହିକି I D open କଲାବେଳକୁ ଲଙ୍ଗ୍ ଭିଡ଼ିଓ ନାହିଁ ୟାର, ଖାଲି ସର୍ଟ ଭିଡ଼ିଓ ବନାଉଛି। ଡେଲି ଲାଇଫ୍ ମାନେ ଲଙ୍ଗ୍ ଭିଡ଼ିଓଟେ ପକାଇବାଟା ନିହାତି ଦରକାର। ଆଉ ମୁଁ ଆଜିଠୁ ବି ହିନ୍ଦୀରେ କରିବାକୁ ଭାବିଛି। ହିନ୍ଦୀରେ ହିନ୍ଦୀରେ ବ୍ଲଗିଂ ଷ୍ଟାର୍ଟ କରିବି। ହିନ୍ଦୀରେ କରିବି, କିଛି ଭିଡ଼ିଓ ଭାବୁଛି ଓଡ଼ିଆରେ ବି ରହିବ, କାରଣ ଟୋଟାଲି ହିନ୍ଦୀରେ କରିଦେଲେ ଆମ ମାତୃଭାଷା ଓଡ଼ିଆକୁ ଭୁଲିଯିବି ନା କ'ଣ? ଆଉ ଏମିତି ସବୁ ଭିଡ଼ିଓ କରିବି। ଆଉ ଯଦି ମୋର କିଛି ଭିଡ଼ିଓରେ କିଛି ଭୁଲ ଥିବ, ଟିକେ କ୍ଷମା କରିଦେବେ। ଆଉ କ'ଣ କହିବା, ଆଉ ସବୁ ତ ଏମିତି ସବୁ ଚାଲିଛି। ଆଉ ମୁଁ ଏବେ ଯାଉଛି ଆମର ଆମ ବନ୍ଧ ଇଏ କତିରେ ଯାଉଛି। ଏଇଟା ଆମର ବନ୍ଧ ଉପର ସାଇଡ଼, ଏକଡ଼ ସାଇଡ଼, ଏକଡ଼ ବନ୍ଧ, ଶନି ବନ୍ଧ ଯାଉଛି। ଆମ ଘର ଏପଟେ ଏପଟେ ଅଛି। ଆଗରେ ବଟେଇ ପୋଲ, ମସ୍ତ ପୋଲଟା ଆଗରେ ସେଇଠି। ସେ ବାଟଟା ପୁରା ଭ୍ୟୁ ପୁରା ଅଲଗା ପ୍ରକାର। ଦେଖିବେ, ମୁଁ ଯାଉଛି ଆଗକୁ, ଦେଖି ଏମିତି ଭ୍ୟୁ ମସ୍ତ ଲାଗେ ମୋତେ। ଇଚ୍ଛା ହୁଏ ସବୁବେଳେ ବସିବାକୁ, ସବୁବେଳେ ମୋତେ। ଏଇ ଭିୟୁଟା ଟିକେ ଦେଖନ୍ତୁ, ଅଲଗା ଏଇଠି ଫଟୋ ପ୍ରାୟତଃ ଖରା ଟାଇମ୍, ଖରାବେଳେ, ଖରା ଖରା ଯେତେବେଳେ ହୁଏ ସେ ଟାଇମ୍ରେ, ଏଇ ଟାଇମ୍ରେ ଏଇ ଜାଗାରେ ଫଟୋ ବହୁତ ଉଠାନ୍ତି ପିଲା। ଦେଖନ୍ତୁ ତଳେ କେମିତି ହେଇଛି, ପୁରା ମସ୍ତ ଲାଗୁଛି। ଏଇ ସେଇଦିନ ଯେଉଁ ଭିଡ଼ିଓ କରିଥିଲି, ଆଗରେ ଭିଡ଼ିଓ କରିଥିଲି, ପୁରା ତଳି ଫଳି ସେ କିଛି ନଥିଲା। ଆଉ ଏଇଠି ପାଣି ଖସୁଛି ଆସ୍ତେ ଆସ୍ତେ, ସେଇଥିପାଇଁ ଟିକେ ତଳେ ଦେଖାହେଉଛି, ନହେଲେ ତଳେ କିଛି ଦେଖା କିଛି ତ ନାହିଁ। ଆଉ ସବୁ ସମୁଦ୍ର ଭଳିଆ ଦେଖାହେଉଥିଲା ସେତେବେଳେ। ଦେଖନ୍ତୁ କି ଭ୍ୟୁ, ମସ୍ତ ଭ୍ୟୁ। ଏବେ ଟିକେ ଘାସ ଟିକେ ଟିକେ ଏଇଖିଣା ଟିକେ ବୋଧେ ଫଳ ଫଳ ଯାଇ ଟିକେ ଘାସ ଫାସ ସବୁ ଇଏ ହେଇଯାଇଛି। ଟିକେ ଖରା ଇଏ ହେବ, ଟିକେ ଏଗୁଡ଼ା ସବୁ ପୁରା ଛାଇ ହେଇଯିବ, ପୁରା ଅଲଗା ପ୍ରକାର ଲାଗେ। କିନ୍ତୁ ଖରାବେଳ ବଢ଼ିଆ ଲାଗେ ଏ ଜାଗାଟା। ଏଇଟା ହେଉଛି ଆମ ବଟେଇ ପୋଲ। ଏଇ ଯେଉଁ ପୋଲ କ୍ରସ୍ କଲି କରିଥିଲି, ଏଇ ଜାଗାରେ ମୁଁ ଭିଡ଼ିଓ କରିଥିଲି ସେଦିନ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଆଉ ଭୁଲ ଥିଲେ କ୍ଷମା କରିଦେବେ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ରହିଲି।